ବାଲେଶ୍ୱର ଜିଲ୍ଲାର ସୋର ପୌରପାଳ ନିର୍ବାଚନ ପାଇଁ 70 ନମ୍ବର ୱାର୍ଡ ଏକଶହ ମଧୁସୂଦନପୁର ଦାସ ସାହିରେ ବିଜୁ ଜନତା ଦଳର ଚେୟାରମ୍ୟାନ ପ୍ରାର୍ଥୀ ଅବିନାଶ ପାତ୍ର ଓ କାଉନସିଲର ପ୍ରାର୍ଥିନୀ ଛବିଲତା ମହାଳିକ ଶତାଧିକ ବିଜୁ ଜନତା ଦଳର କର୍ମୀମାନଙ୍କ ସହ ଭୋଟରମାନଙ୍କୁ ଭେଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି। ସୋର ବିଜୁ ଜନତା ଦଳର ସୋରର ଚେୟାରମ୍ୟାନ ବିଜୁ ଜନତା ଦଳ କରିବ, ସୋର କାଉନସିଲ ବି ବିଜୁ ଜନତା ଦଳ କରିବ। ନବୀନ ବାବୁଙ୍କର ବିଜୁ ଜନତା ଦଳଙ୍କ ଭୋଟ, ନବୀନ ବାବୁଙ୍କର ଭୋଟ। ଆଜି ଆମର ଏମ୍ଏଲ୍ଏ ପରଶୁରାମ ଧଡ଼ାଙ୍କ ବିକାଶମୂଳକ କାର୍ଯ୍ୟ ଯିଏକୁ ଆମର ମ୍ୟୁନିସିପାଲିଟିରେ ଯେଉଁ କରୁଛନ୍ତି, ସେଇଟାର ଅନୁପ୍ରାଣିତ ହୋଇ ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ତିଆରି ହେଉଛି, ହେଁ ସେ ସବୁ ଯୋଜନାରେ ଅନୁପ୍ରାଣିତ ହୋଇ ସେ ଆଜି ଆମର 70 ନମ୍ବର ୱାର୍ଡ଼ର ଆମେ ଏଠି ଯେଉଁ କ୍ୟାମ୍ପେନିଂ କରୁଛୁ, ସେଇଠି ଆମର ଅବିନାଶ ପାତ୍ର ଯିଏ ଅଛନ୍ତି ଚେୟାରମ୍ୟାନ ପ୍ରାର୍ଥୀ, ତା ଛଡ଼ା ଇଏ ଅଛନ୍ତି ଛବି ମହାଳିକ ଅଛନ୍ତି କାଉନସିଲର, ତାଙ୍କ ତତ୍ତ୍ୱାବଧାନରେ ସେ ଆଜି ପୂର୍ଣ୍ଣଚନ୍ଦ୍ର ପୃଷ୍ଟି ଆଉ ଦିଲୀପ କୁମାର ପାତ୍ର ଆଜି ସେ ଆଜି ଆମ ଦଳର ସାମିଲ ହେଲେ, ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆଶୀର୍ବାଦରେ ମୁଁ ଆପଣଙ୍କର ସୋର ମ୍ୟୁନିସିପାଲିଟିର ଯେଉଁ ବିଜୁ ଜନତା ଦଳ ଚେୟାରମ୍ୟାନ ପ୍ରାର୍ଥୀ ଅବିନାଶ ପାତ୍ର ଆଜି 70 ନମ୍ବର ୱାର୍ଡ଼ରେ ଆମର କ୍ୟାମ୍ପେନିଂ ଚାଲିଛି, 70 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ଛବି ମହାଳିକ, ଆପଣଙ୍କର ଚେୟାରମ୍ୟାନ ପ୍ରାର୍ଥୀ ଅବିନାଶ ପାତ୍ର ଆଜି 70 ନମ୍ବର ୱାର୍ଡ଼ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ଆମର କ୍ୟାମ୍ପେନିଂରେ ଆମର ସମସ୍ତ ସାଥିମାନେ ଅଛନ୍ତି, ଆମର ବିଜୁ ଜନତା ଦଳର ସାଥିମାନେ ଓ ଦଳର ସମର୍ଥକମାନେ ସବୁ ଅଛନ୍ତି, ଦଳର ଆଗଧାଡ଼ିର ନେତା ଅଛନ୍ତି, ନେତାଙ୍କ ସହିତ ଆଜି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ଲୋକଙ୍କର ଘର ଘରକା ଲୋକଙ୍କ କତୁ ଆମେ ଆଶୀର୍ବାଦ ନେଉଛୁ, ଲୋକମାନେ ମନସ୍ଥ କଲେଣି ଆମେ ଏଥରକ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଆଉ ଚେୟାରମ୍ୟାନ ପ୍ରାର୍ଥୀକୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆମେ ଜିତିଲା ପରେ ଲୋକ ଦୁଃଖଙ୍କର ସାଥିରେ ରହିବୁ, ତାଙ୍କ ହାତରେ ହାତ ମିଶାଇ ଓ କାନ୍ଧରେ କାନ୍ଧ ମିଶାଇ ତାଙ୍କ ସହିତ ସବୁବେଳେ ମିଶିକି କାମ କରିବୁ। ତାଙ୍କର ବିକାଶର ସ୍ୱରରେ ଯେଉଁ ବିକାଶର ରଥ ଚାଲିଛି, ମାନ୍ୟବର ବିଧାୟକ ଯେଉଁ ପରଶୁରାମ ଧଡ଼ା ସ୍ୱରର ବିକାଶଧାରାକୁ ଯେଉଁ ଆଗେଇ ନେଇଛନ୍ତି, ତାଙ୍କ ସହିତ ମିଶି ତାଙ୍କର ଆହୁରି ବିକାଶଧାରାକୁ ଆଗେଇ ନେବୁ। ମ୍ୟୁନିସିପାଲିଟିରେ ଯେଉଁ ତାଙ୍କର ଅଧୁରା କାର୍ଯ୍ୟ ରହିଛି ତାକୁ ସବୁ ସମାପନ କରିବୁ। ଆପଣଙ୍କର ବର୍ତ୍ତମାନ ଲୋକ ମନସ୍ଥ କଲେଣି ସବୁ ୱାର୍ଡ଼ରେ ଯେ ଆମେ ଏଥରକ ପରିବର୍ତ୍ତନ ଦରକାର, ଆପଣଙ୍କର ପରିବର୍ତ୍ତନ ଦରକାର। ଯେଉଁ ଆପଣ ଆଗରୁ ଥିଲା ଯେଉଁ କଂଗ୍ରେସର ଚେୟାରମ୍ୟାନ, ସିଏ ଆଗରୁ କିଛି କରିନାହାନ୍ତି, ଏବେ ତାଙ୍କ ଲୋକ ମନସ୍ଥ କଲେଣି, ଆମର ପରିବର୍ତ୍ତନ ଦରକାର। ଆମକୁ ଦରକାର କେବଳ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ। ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶଧାରାକୁ ଦେଖି ଲୋକମାନେ ଭୋଟ ଦେଉଛନ୍ତି, ଆଉ ସୋରର ମାନ୍ୟବର ବିଧାୟକ ଯେଉଁ ପରଶୁରାମ ଧଡ଼ା ଅଛନ୍ତି, ତାଙ୍କର ଗାଁ ଗାଁରେ ଘରେ ଘରେ ବର୍ତ୍ତମାନ ଯେଉଁ ସୋର ମ୍ୟୁନିସିପାଲିଟିରେ ବିକାଶ ପହଞ୍ଚିଛି, ଲୋକମାନେ କହିଲେ ଲୋକମାନେ ମନସ୍ଥ କଲେଣି ଆମେ ମାନ୍ୟବର ବିଧାୟକଙ୍କୁ ଭୋଟ ଦେଉଛୁ। ମାନ୍ୟବର ବିଧାୟକଙ୍କ ଦ୍ୱାରା ଆମର ସୋରର ବିକାଶ ହେଇପାରୁଛି, ମ୍ୟୁନିସିପାଲିଟିରେ ଘରେ ଘରେ ବିକାଶ ପହଞ୍ଚିଛି। ମାର୍କେଟରେ ତ ବହୁତ ପ୍ରକାର ଆଲୋଚନା ଗୁଜବ ସୃଷ୍ଟି ହେଉଛି, ସେମାନଙ୍କର ବିରୋଧୀ ଦଳଙ୍କର କାମ ହେଉଛି ସେ ବିରୁଦ୍ଧରେ କହିବେ, କିନ୍ତୁ ଏତିକି ମନେ ରଖନ୍ତୁ ବିଜୁ ଜନତା ଦଳ ଏଠି ଚେୟାରମ୍ୟାନ କରିବ ଏବଂ 2ଟା ବ୍ଲକ ଦଖଲ କରିଛି, ମ୍ୟୁନିସିପାଲିଟି ମଧ୍ୟ ଦଖଲ କରିବ, ବହୁତ ଭୋଟରେ ଦଖଲ କରିବ, ବହୁତ ଭୋଟରେ ବ୍ୟବଧାନରେ ସେ ଜିତିବ।